ପଡ଼ିଆରୁ ଶ୍ରୀଜୀଉ ଜଗନ୍ନାଥଙ୍କର ଦିବ୍ୟ ଦାରୁ ଶଗଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବ। ଦୀର୍ଘ ବର୍ଷ ହେବ ଖରି ପଡ଼ିଆରେ ଶ୍ରୀଜଗନ୍ନାଥଙ୍କ ଦାରୁ ବୃକ୍ଷକୁ ପୂଜା କରି ଆସୁଥିଲେ ଅରକ୍ଷିତ ମଲ୍ଲିକ। ସେଇ ବୃକ୍ଷ ଏବେ ବ୍ରହ୍ମଦାରୁ। ବ୍ରହ୍ମ ପରିବର୍ତ୍ତନ ପରେ ଆଉ କିଛି ଦିନ ପରେ ବିରାଜମାନ କରିବେ ରତ୍ନବେଦୀରେ। ଗୁରୁବାର ଅପରାହ୍ନରେ ଖରିପଡ଼ିଆରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବ ଜଗନ୍ନାଥଙ୍କ ମହାଦାରୁ ଶଗଡ଼ି। ହଜାର ହଜାର ଭକ୍ତଙ୍କ ସହିତ ଭକ୍ତ ଅରକ୍ଷିତ ମଧ୍ୟ ପ୍ରଭୁଙ୍କୁ ଦେବେ ମେଲାଣି। ଯେଉଁ ଦାରୁ ବୃକ୍ଷଙ୍କୁ ଦୀର୍ଘ ଦିନ ହେବ ସେ ପୂଜା ଅର୍ଚ୍ଚନା କରି ଆସୁଥିଲେ, ତାଙ୍କ ବିନା କେମିତି ପରବର୍ତ୍ତୀ ମୁହୂର୍ତ୍ତକୁ କାଟିବେ, ଏଥିପାଇଁ ମନରେ ଦୁଃଖ, ଛାତିରେ କହ ଆଉ ଆଖିରେ ଆଖିଏ ଲୁହ। ଆଉ କେଇ ଘଣ୍ଟା ପରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟଦାରୁ ବିଦାୟ ନେବେ ଖରି ପଡ଼ିଆ ଠାରୁ। ଯେତେବେଳେ ମହାପ୍ରଭୁ ନୀଳମାଧବ ଯେତେବେଳେ ବିଦ୍ୟାପତିଙ୍କ ସହିତ ଚାଲି ଆସିଥିଲେ, ସେତେବେଳେ ବିଶ୍ୱାବସୁ ଭାବବିହ୍ୱଳ ହୋଇଯାଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଗୋପ ଛାଡ଼ି ଚାଲି ଆସିଥିଲେ ମଥୁରାକୁ, ସେତେବେଳେ ଗୋପାଙ୍ଗନଙ୍କ ଅବସ୍ଥା ଭୟଙ୍କର ପରିସ୍ଥିତିରେ ପରିଣତ ହୋଇଥିଲା, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଏକ ଉଦାହରଣ ପାଲଟିଛନ୍ତି ଏଇ ଖରିପଡ଼ିଆ ଅଞ୍ଚଳବାସୀ। ଆମ ସହିତ ଅଛନ୍ତି ଏଇ ଖରିପଡ଼ିଆର ବିଶ୍ୱାବସୁ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦାରୁକୁ ଦୀର୍ଘ ବର୍ଷ ହେଲାଣି ପୂଜା କରି ଆସୁଥିଲେ। ମହାପ୍ରଭୁ ଆଉ କେଇ ମୁହୂର୍ତ୍ତ ପରେ ତାଙ୍କଠାରୁ ବିଦାୟ ନେବେ। ଯେତେବେଳେ ପ୍ରଭୁ ବିଦାୟ ନେବେ, ସେତେବେଳେ ସେ କିଭଳି ଭାବରେ ଧୈର୍ଯ୍ୟ ଧରି ରହିବେ, ସେଇ ଚିନ୍ତା ଏବେ ତାଙ୍କୁ ଘାରିଛି। ଜୟ ଜଗନ୍ନାଥ। ପ୍ରଭୁ ଆଜି ନୀଳାଞ୍ଚଳ ବିଜେ କରୁଛନ୍ତି ଏ ଖରିପଡ଼ିଆ ଜନ୍ମ ମାଟିକି ଛାଡ଼ିକିରି। ଏ ଖରିପଡ଼ିଆର ଜନ୍ମ ମାଟିର ସମସ୍ତେ ଆଜି ବହୁତ ଦୁଃଖରେ ଅଛନ୍ତି ପ୍ରଭୁଙ୍କ ପାଇଁକି। ସମସ୍ତେ ମଧ୍ୟ ବହୁତ ଆସନ୍ତା କାଲିଠୁ ପ୍ରଭୁଙ୍କ ପାଇଁ ବହୁତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେମିତି ଭଲରେ ଯାଆନ୍ତୁ, ବର୍ଷା ପାଗ ନ ହଉ। ଏବଂ ସମସ୍ତେ ଏ ଗାଁରେ ଭାରି ଦୁଃଖ, ଆଉ ଆମେ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ଦୁଃଖରେ ଅଛୁ। ପ୍ରଭୁ ତ ଯିବେ, ସମସ୍ତଙ୍କର ଖରିପଡ଼ିଆର ଗ୍ରାମବାସୀଙ୍କର ଆଶା ପ୍ରଭୁ କେମିତି ଯାଇକି ନୀଳାଞ୍ଚଳରେ ପହଞ୍ଚନ୍ତୁ। ଏତେ ଦୁଃଖ ଆପଣଙ୍କ ମନରେ, ଆପଣ ଏତେ ବର୍ଷ ହେଲା ପୂଜା କରୁଥିଲେ, ଯେତେବେଳେ ପ୍ରଭୁ ଏଠୁ ଚାଲିଯିବେ କିଭଳି ଭାବନା ସୃଷ୍ଟି ହବ? ଆଜ୍ଞା, ଖାଲି ମୋ ମନରେ ନୁହଁ, ଏ ଖରିପଡ଼ିଆର ସମସ୍ତଙ୍କ ମନରେ ଦୁଃଖ। ଏ ଖରିପଡ଼ିଆ ଗ୍ରାମର ଯେତେ ଅଛନ୍ତି ସମସ୍ତଙ୍କର ମନ ଦୁଃଖ। ଛୋଟଠୁ ବଡ଼ ପର୍ଯ୍ୟନ୍ତ କାହାରି ଆଖିରେ ଆଜ୍ଞା ଲୁହ ରହୁନାହିଁ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ହେଲେ ବି ଯାହା ହଉ, ଗୋଟିଏ ଦୃଷ୍ଟିରୁ ପ୍ରଭୁ ଏଠି ଜନ୍ମ ମାଟିକି ମନେ ରଖିଥାନ୍ତୁ ବୋଲି ସମସ୍ତଙ୍କର ସେ ପ୍ରଭୁଙ୍କ ପାଖରେ ଶରଣ ନେଉଛୁ। ସେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ନିବେଦନ, ପ୍ରଭୁ ଜନ୍ମ ମାଟିକି ନ ଭୁଲନ୍ତୁ, ଏ ଖରିପଡ଼ିଆ ମାଟିକି ନ ଭୁଲନ୍ତୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। କ'ଣ କହିବି ଆଜ୍ଞା, ଦୁଃଖ ଲାଗୁଛି, ଆଉ କ'ଣ କହିବି। ପ୍ରଭୁ ପଳେଇବେ ଆମ କୋର ଛାଡ଼ିକି। ଗାଁବାସୀ ମାନେ ଯେମିତି ଦୁଃଖିତ, ଆମେ ବି ସେମିତି ଦୁଃଖିତ। ନିଶ୍ଚିନ୍ତ ଭାବରେ ଏକ ଭାବବିହ୍ୱଳ ପରିସ୍ଥିତି, ଏକ ଭାବବିହ୍ୱଳ ପରିବେଶ। ଅଶ୍ରୁଳ ବିଦାୟ ଦେବେ ପ୍ରଭୁଙ୍କୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯେ ଏଇ ଖରି ପଡ଼ିଆକୁ ଶ୍ରୀକ୍ଷେତ୍ରରେ ପରିଣତ କରିଥିଲେ, ହରି ପଡ଼ିଆରେ ପରିଣତ କରିଥିଲେ। ସେ ଆଉ କିଛି ମୁହୂର୍ତ୍ତ ପରେ ଏଠୁ ବିଦାୟ ନେବେ, ଶ୍ରୀକ୍ଷେତ୍ରକୁ ଚାଲିଯିବେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତେବେ ଆପଣ ଦେଖୁଥିଲେ ଏଇ ଦୃଶ୍ୟ, କିଭଳି ଭାବରେ ଭକ୍ତ ତାର ଭାବନାର କଥା କହୁଥିଲା, ମହାପ୍ରଭୁଙ୍କୁ କିଭଳି ଭାବରେ ଗୁହାରି କରୁଥିଲା। ସେ ଜଗତର ନାଥ, ସେ ଅନ୍ତର୍ଯାମୀ, ସେ କୋଟି ଜନତାର ନାଥ, କୋଟି କୈବଲ୍ୟ ନାଥ, ସେ ସମସ୍ତଙ୍କର ସହାୟ ହୁଅନ୍ତୁ। ପ୍ରଭୁ ଶ୍ରୀକ୍ଷେତ୍ରକୁ ଯିବେ, ରତ୍ନ ସିଂହାସନରେ ବିରାଜମାନ କରିବେ, ତାହା ହିଁ ଯେତିକି ଆନନ୍ଦ ଦଉଛି, ମହାପ୍ରଭୁଙ୍କର ବିଦାୟ ସେତିକି ମନରେ ଦୁଃଖ ଦେଉଛି। କାହାରି ଆଖିରେ ଲୁହ ରହୁନାହିଁ, ସମସ୍ତଙ୍କର ଚୁଲି ଅଜଳା। ପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏହା ହିଁ କାମନା। ବନଯାଗ ଯାତ୍ରା ବୁଲେଟିନରେ।